ମନ ଦୁଃଖ କିସ ପାଇଁ? କିସ ହେଇଛି? ଏମିତି ମନ ଦୁଃଖ କରୁଛ? କାଲି ଠିକସେ ହୋଲି ଖେଳି ପାରିଲନି, ସେଇପାଇଁ ମନ ଦୁଃଖ ହେଲା କି? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଗୁଡ଼ ମର୍ଣ୍ଣିଂ କହିବି ନାହିଁ, କାହିଁକି ନା ଆଜି ସନ୍ଧ୍ୟାବେଳେ ଏଇ ଭିଡ଼ିଓଟା ତିଆରି ହେଉଛି। ତ ଆଜି ମୁଁ ସକାଳୁ ସନ୍ଧ୍ୟା ତ କମ୍ପାନୀରେ ଥିଲି, ତ ସେଇପାଇଁ ଆଜି ସନ୍ଧ୍ୟାବେଳେ ଏଇ ଭିଡ଼ିଓ ତିଆରି ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟାରୁ 7ଟା। ତ ଆଜି 7ଟା ବେଳେ ଆମର ଭିଡ଼ିଓ ତିଆରି ହେଉଛି, କାହିଁକି ନା ସକାଳୁ ସଞ୍ଜ ହେଇଗଲା, ମୁଁ କମ୍ପାନୀରେ ଥିଲି, କମ୍ପାନୀରୁ ଆସିଲି ସନ୍ଧ୍ୟା 6:30 ବେଳକୁ। ତ 7ଟା ବେଳକୁ ମୁଁ ଆଜି ଭିଡ଼ିଓ ବନାଉଛି। ଲଭଲି, ତୁ କ'ଣ ସବୁବେଳେ ଏମିତି ହେଉଛୁ? କିସ କିସ ଖାଉଛୁ କହିଦେ ତୋ ସାଙ୍ଗମାନଙ୍କୁ, କିସ ଖାଉଛୁ? ଓ କି ଚାହାଣି ଦଉଛି ଲଭଲି, କିଏଟା ରେ ଏଟା କିଏଟା? ସେଇଟା ଲଭଲି, କିସ କରୁଛି ଲଭଲି? ଏଇଟା ଛାଟା, ତୋର ଛାଟା ଖୋଲି ପାରୁନି, ପିଇ ପାରୁନି। ତ ଦେଖନ୍ତୁ, ଆମର ପୁରା ଏଇଠି ରାତି ହେଇଗଲା ଆଜି 7ଟା ବେଳକୁ। ଆଉ ଏଇଠି ରାକ୍ଷୀ କିସ କରୁଛନ୍ତି, ମନ ଦୁଃଖ କିସ ପାଇଁ? କିସ ହେଇଛି? ଏମିତି ମନ ଦୁଃଖ କରୁଛ? କାଲି ଠିକସେ ହୋଲି ଖେଳି ପାରିଲନି, ସେଇପାଇଁ ମନ ଦୁଃଖ ହେଲା କି? ନାଇଁ ନା। ଆଉ ତୁମେ ତ ରଙ୍ଗ ଖେଳନି ଆଉ, ଆଉ ତୁମେ କିସ ପାଇଁ ମନ ଦୁଃଖ ହେଇଛି? ଆଉ ଜମା ମନ ଦୁଃଖ କରନି, ନିଅ କ୍ଷୀର ପ୍ୟାକେଟ୍ ନିଅ, ଯାଅ ଗରମ କରବା, ଯାଅ ଲଭଲି ପିଇବ କ୍ଷୀର ନା ଲଭଲି? ହଁ ଗାଲ ନାଇଁ, ଆ ତୋ ମୁଁ ରଙ୍ଗ ଦେଇଦେବି, ଆଏ ଆଏ ଆଏ। ଜେଜେମା କ'ଣ କରୁଛନ୍ତି ଦେଖନ୍ତୁ, ସିଆଡ଼େ ଆମ କମ୍ପାନୀ, ମୁଁ ସେଇ ଦେଖନ୍ତୁ ସେଇ ସାମ୍ନାରେ ହେଉଛି ମୋ କମ୍ପାନୀ, ମୁଁ ସେଠି କାମ କରେ। ଜେଜେମା ମୋ କମ୍ପାନୀକୁ ଦେଖୁଛନ୍ତି। ଆପଣ ଯିବେ କି ସେ କମ୍ପାନୀକୁ କାମ କରତେ? ଯିବେ ନା ନା, ସେଠିକୁ ଯିବେ କାମ କରତେ? କିସ କାମ କରବ ଯାଇକି? ସେସବୁ ବାକି ଲୁହା କାମ, ସବୁ ଲୁହା କାମ, ତୁମେ ତ ଲୁହା ବହି ପାରିବନି, ତ କେମିତି କାମ କରିବ? ଥାଉ ଥାଉ ଥାଉ, ତୁମେ ବେଶୀ ଗୀତ ଗାଉନି, ଗାୟିକା ହେଇଯିବ, ଲୋକ ଡାକିବେ ଆଲବମ୍ରେ ଗୀତ ଗାଇବା ପାଇଁ, ନହେଲେ ଫିଲ୍ମରେ ଗୀତ ଗାଇବା ପାଇଁ। ଲଭଲି, ତ ଦେଖନ୍ତୁ ଲଭଲି ମା କିସ କରୁଛି। ଲଭଲି ମା ବର୍ତ୍ତମାନ ଛତୁଆ ଖାଉଛି, ସର୍ଟ ଭିଡ଼ିଓ ଦେଖି ଦେଇକି ସେ ଛତୁଆ ଖାଉଛି, ନହେଲେ ୟାକୁ ଖାଇବନି ସେ। ଏବେ ବର୍ତ୍ତମାନ ଗୋଟେ ଏଇଠି ସର୍ଟ ଭିଡ଼ିଓ ବନାଣିଆ ହବ, ତ ବର୍ତ୍ତମାନ ମୋର ରିଙ୍ଗ ଲାଇଟ୍କୁ ବର୍ତ୍ତମାନ ଖୋଲିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ଇଏ ହେଉଛି ମୋର ରିଙ୍ଗ ଲାଇଟ୍, ତ ୟାକୁ ଏଇଠି ଲଗାଣିଆ ହବ, ଏଇଠି ବାସ୍, ଆମେ ରହିବା ତା ସାମ୍ନାରେ। ସବୁ ତ ଫିଟ୍ ଅଛି, ଖାଲି ମୋବାଇଲ କି ଏଇଠି ହୋଲ୍ଡ କରିବା ଦରକାର ଆଉ। ତ ବର୍ତ୍ତମାନ ଆମର ମୋବାଇଲ ମଧ୍ୟ ରେଡ଼ି, ଭିଡ଼ିଓ ସୁଟ୍ କରିବା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି, ଖାଲି ଗୀତ ବର୍ତ୍ତମାନ ଚଏସ୍ ହବ ଯେ କେଉଁ ଗୀତରେ ଆମେ ଆଜି ସର୍ଟ ଭିଡ଼ିଓଟା ବନେଇବା। ତ ଏଇ ବର୍ତ୍ତମାନ ଆମର ରିଙ୍ଗ ଲାଇଟ୍, ଏଇ ଦେଖନ୍ତୁ ଜଳିବା ଆରମ୍ଭ ହେଇଗଲା, ଭଲ ଦେଖାଯାଉଛି ନା ନାହିଁ? ଠିକ୍ ଅଛି, ପୁରା ହ୍ୱାଇଟ୍, କାଲି ଏସବୁ ରଙ୍ଗ ଲାଗିଥିଲା ସେସବୁ ବି ଦେଖାଯାଉଛି। ଏ ଲଭଲି, ଲଭଲି ଆ ଜଲ୍ଦି ଆଏ, ଭିଡ଼ିଓ ପୁରା ବନେଇବା। କିଏ ବନେଇବ ଭିଡ଼ିଓ? ତୁ ବନେଇବୁ ନା ମା ବନେଇବ? ବାର୍ଥଡେ ଭିଡ଼ିଓ ବନେଇବ ରେ ଲଭଲି। ଏଇଠି ମମି ବର୍ତ୍ତମାନ ଆସି ପହଞ୍ଚିଗଲେ, ରାକ୍ଷୀ ଖାଲି ଏଘର ସେ ଘର ହେଉଛନ୍ତି। ଲଭଲି, ଏ ଡ୍ରେସ୍ଟା ଭଲ ଲାଗୁନି, ଗୋଟେ ଅଲଗା ଡ୍ରେସ୍ ପିନ୍ଧ, ଏଇଟା ବନେଇବାନି, ନୂଆ ଡ୍ରେସ୍ ପିନ୍ଧ, ଏଇଟା ଭଲ ଅଛି। ହଁ ହଁ, ଲଭଲି କହୁଛି ଏଇ ଡ୍ରେସ୍ରେ ବନେଇବା ଭିଡ଼ିଓ। କିସ ହେଉଛି ଦେଖ, ତାର ଫଟୋକୁ ଦେଖିକି ସେ କିସ ହେଉଛି। ତ ଫାଇନାଲି ଆମର ଏଇଠି ସର୍ଟ ଭିଡ଼ିଓ ବନେଇବାର ବର୍ତ୍ତମାନ ସରିଯାଇଛି, ତ ଯେଉଁଟା ବି ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ, ତ ଏଇ ଭିଡ଼ିଓଟା ବର୍ତ୍ତମାନ ଆମର ତିଆରି ହେଇଛି ହେଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ନୂଆ ନୂଆ ଭିଡ଼ିଓ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ଫୋନ୍କୁ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।